ଦେଖନ୍ତୁ ଉତ୍କଳ ବାଳାଶ୍ରମ ତ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ହେଉଛି ଉତ୍କଳ ବାଳାଶ୍ରମରେ ଆପଣଙ୍କର ନିଯୁକ୍ତି ରହୁଛି ଭେରିଏସ୍ ଟାଇପ୍ର ଭେକେନ୍ସି ରହୁଛି ତ ଦେଖିବା କେମିତି ଆପ୍ଲାଏ କରିବେ କ୍ୱାଲିଫିକେସନ୍ କ'ଣ ମାଗୁଛି ସବୁକିଛି ଡିଟେଲ୍ସ ଠିକ୍ ଅଛି ତ ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଡାଉନଲୋଡ଼୍ କରିପାରିବେ ନହେଲେ ଆମ ଟେଲିଗ୍ରାମ୍ ଗ୍ରୁପ୍କୁ ଆସନ୍ତୁ ସେଇଠୁ ମଧ୍ୟ ପାଇପାରିବେ ତ ନମ୍ବର ୱାନ୍ ଯେଉଁ ପୋଷ୍ଟ ରହୁଛି ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି ତ ଏଠି କ୍ୱାଲିଫିକେସନ୍ ମାଗିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ସୋସିଆଲ୍ ୱାର୍କ ସୋସିଓଲୋଜି ଚାଇଲ୍ଡ ଡେଭଲପମେଣ୍ଟ ହ୍ୟୁମେନ୍ ରାଇଟ୍ସ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହୁଛି ସାଇକୋଲୋଜି ସାଇକିଟ୍ରିକ୍ ଲ ପବ୍ଲିକ୍ ହେଲ୍ଥ ଏମିତି ରହୁଛି ତ ଏଇଥିରେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ତା ସହିତ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ତ ଏଠି ନନ୍ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ରେ ଠିକ୍ ଅଛି ତ ଏଜ୍ ଲିମିଟ୍ ହେଉଛି 21ରୁ 45 ବର୍ଷ ବୟସ ସାଲାରି ମିଳିବ ଆପଣଙ୍କୁ 33,100 ପର୍ଯ୍ୟନ୍ତ ସାଲାରି ରହୁଛି ଗୋଟେ ଭ୍ୟାକେନ୍ସି ଦେନ୍ ରହୁଛି କାଉନ୍ସିଲର୍ କାଉନ୍ସିଲର୍ ପାଇଁ ଦେଖନ୍ତୁ ଏଠି ଗୋଟେ ଭ୍ୟାକେନ୍ସି ରହୁଛି 23,170 ରହିବ ସାଲାରି କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏଟ୍ ଇନ୍ ସୋସିଆଲ୍ ୱାର୍କ ସୋସିଓଲୋଜି ସାଇକୋଲୋଜି ପବ୍ଲିକ୍ ହେଲ୍ଥ ଠିକ୍ ଅଛି ଆହୁରି ମଧ୍ୟ ରହୁଛି PG ଡିପ୍ଲୋମା କରିଥିବେ କାଉନ୍ସେଲିଂରେ ତ ଏଠି ଆପ୍ଲାଏ କରିପାରିବେ ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି କେସ୍ ୱାର୍କର୍ ପାଇଁ ଦେଖନ୍ତୁ ଏଠି ଗ୍ରାଜୁଏଟ୍ ପ୍ରିଫରେନ୍ସ ରହୁଛି BA ଇନ୍ ସୋସିଆଲ୍ ୱାର୍କ ସୋସିଓଲୋଜି ସୋସିଆଲ୍ ସାଇନ୍ସରେ ଆହୁରି ମଧ୍ୟ ରହୁଛି LLB କରିଥିବେ ତ ଏଠି ଆପ୍ଲାଏ କରିପାରିବେ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି 23,170 ସାଲାରି ତ ଏଠି ଦେଖିପାରୁଥିବେ ହାଉସ୍ ଫାଦର୍ ଆଉ ହାଉସ୍ ମଦର୍ ପାଇଁ ରହୁଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ରହୁଛି ତା ସହିତ ଏଠି ଦେଖନ୍ତୁ ପ୍ରିଫରେନ୍ସ ଦିଆଯିବେ କେଉଁମାନଙ୍କୁ ନା ଦେଖନ୍ତୁ ଫର୍ ସାଇନ୍ସ ହୋମ୍ ସାଇନ୍ସ ସାଇକୋଲୋଜି ସୋସିଓଲୋଜି ଠିକ୍ ଅଛି ଏଜ୍ ଲିମିଟ୍ ହେଉଛି 21ରୁ 45 ବର୍ଷ ବୟସ 14,564 ଆପଣଙ୍କ ସାଲାରି 2ଟି ପୋଷ୍ଟ ହେଉଛି ଗୋଟେ ହାଉସ୍ ଫାଦର୍ ଗୋଟେ ହାଉସ୍ ମଦର୍ ଦେନ୍ ରହୁଛି ପାରାମେଡ଼ିକାଲ୍ ଷ୍ଟାଫ୍ ଦେଖନ୍ତୁ ଏଠି କମ୍ପାଉଣ୍ଡର୍ ଫାର୍ମାସିଷ୍ଟ ହାବିଙ୍ଗ ଡିପ୍ଲୋମା ଇନ୍ ଆୟୁର୍ବେଦିକରେ କରିଥିବେ ହୋମିଓପାଥିକରେ କରିଥିଲେ ଏଠି ଆପ୍ଲାଏ କରିପାରିବେ 11,916 ପର୍ ମନ୍ଥ ସାଲାରି ଗୋଟେ ଭ୍ୟାକେନ୍ସି ତ ସେହିପରି ଷ୍ଟୋର୍ କିପର୍ କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ପ୍ରିଫରେନ୍ସ ରହୁଛି କମର୍ସ MBA ରହୁଛି ଫାଇନାନ୍ସରେ 18,536 ପର୍ ମନ୍ଥ ସାଲାରି ଗୋଟେ ରହୁଛି କୁକ୍ ପାଇଁ ଦେଖନ୍ତୁ ଏଠି ଆପଣଙ୍କୁ ଅଣ୍ଡର ମେଟ୍ରିକ୍ ମାଗିଛି ଯାହାକି 8ମ ପାସ୍ରୁ 10ମ ପର୍ଯ୍ୟନ୍ତ ରହୁଛି କ୍ୱାଲିଫିକେସନ୍ ରହୁଛି 9,930 ପର୍ ମନ୍ଥ ସାଲାରି 2 ଗୋଟି ପୋଷ୍ଟ ହେଲ୍ପର୍ କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହୁଛି ଅଣ୍ଡର ମେଟ୍ରିକ୍ ରହୁଛି 7,944 2 ଗୋଟି ଭ୍ୟାକେନ୍ସି ହାଉସ୍ କିପର୍ ପାଇଁ ରହୁଛି ଅଣ୍ଡର ମେଟ୍ରିକ୍ 7,944 ଗୋଟେ ଭ୍ୟାକେନ୍ସି ଠିକ୍ ଅଛି ତ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି ତ ଉତ୍କଳ ବାଳାଶ୍ରମ ରହୁଛି @gmail.com ଠିକ୍ ଅଛି ତ ଆପଣଙ୍କୁ ସେଣ୍ଡ କରିବାର ଅଛି ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ପଠାଇବାର ଅଛି ଆଣ୍ଡ ଆପଣଙ୍କର ହାର୍ଡ଼ କପି ମଧ୍ୟ ଆପଣଙ୍କୁ ସେମ୍ ହାର୍ଡ଼ କପି ଆପଣଙ୍କୁ ପଠାଇବାର ଅଛି ଦେଖନ୍ତୁ ରେଜିଷ୍ଟର୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ପଠାଇ ପାରିବେ 10 ସେକ୍ରେଟାରୀ ଉତ୍କଳ ବାଳାଶ୍ରମ ଅନୁଗୁଳ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର୍ ସବ୍ କଲେକ୍ଟରେଟ୍ ବିଲ୍ଡିଂ ଅନୁଗୁଳ ପିନ୍ ହେଉଛି 752 ଏଇ ଆଡ୍ରେସ୍କୁ ପଠାଇବେ ଠିକ୍ ଅଛି ଯାହାର ଲାଷ୍ଟ ଡେଟ୍ ରହୁଛି 3/4/2023 ଆପଣଙ୍କୁ 3 ଏପ୍ରିଲ ପୂର୍ବରୁ ଆପ୍ଲାଏ କରିବାର ଅଛି ତ ପ୍ରଥମତଃ ଇମେଲ୍ କରିବେ ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ କରିବେ ତାର ହାର୍ଡ଼ କପି ଆପଣଙ୍କୁ ସେମ୍ ହାର୍ଡ଼ କପି ପଠାଇବାର ଅଛି ପୋଷ୍ଟାଲରେ ଏଇ ଆଡ୍ରେସ୍କୁ ଠିକ୍ ଅଛି ତ ଆପଣ କ'ଣ କରିବେ ନା ଫାର୍ଷ୍ଟରେ ଇମେଲ୍ ଆଡ୍ରେସ୍କୁ ନୋଟ୍ କରିନେବେ ଇମେଲ୍ ଆଡ୍ରେସ୍କୁ ନୋଟ୍ କରିକି ପଠାଇ ପାରିବେ ତାପରେ ତାର ହାର୍ଡ଼ କପି ଗୋଟେ ବାହାର କରିଦେବେ କରିକି ଆପଣଙ୍କୁ ସେଣ୍ଡ କରିବାର ଅଛି ସ୍ପିଡ୍ ପୋଷ୍ଟରେ କିମ୍ବା ରେଜିଷ୍ଟର୍ ପୋଷ୍ଟରେ ସେଇ ଆଡ୍ରେସ୍କୁ ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍ ଠିକ୍ ଅଛି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି ତ ଏମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ ତ ଏଇଟା ହେଉଛି ଉତ୍କଳ ବାଳାଶ୍ରମ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି ତ ଏଠି ସମସ୍ତେ ଆପ୍ଲାଏ କରିପାରିବେ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ ଯାହାକି ରହୁଛି ଉତ୍କଳ ବାଳାଶ୍ରମ ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଠିକ୍ ଅଛି ତ ଏମିତିକା ଜବ୍ସର ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଯାହା ବି ଅପଡେଟ୍ ଆସିବ ଆପଣମାନେ ପାଇପାରିବେ।